78.76% ରେଜଲ୍ଟ ଆମର ବାହାରିଛି। 534,843 ଜଣ ପିଲା ପରୀକ୍ଷା ଦେଇଥିଲେ। 421,200 ପାସ୍ କରିଛନ୍ତି। ପରସେଣ୍ଟ ହେଉଛି 78.76। ଆପଣମାନଙ୍କୁ ଜାଣିଲେ ଖୁସି ହେବେ, ଗଲା ବର୍ଷ ଯେଉଁ ପରୀକ୍ଷା ଫଳ ବାହାରିଥିଲା ସେଥିରେ 72.35% ରେଜଲ୍ଟ ହେଇଥିଲା। ଚଳିତ ଥର ରେଜଲ୍ଟ ହେଇଛି 78.76, 6.41 ରେଜଲ୍ଟ ଅଧିକ ଭାବରେ ହେଇଛି। ଏବଂ ଆପଣମାନେ ଗାର୍ଲସ ଆପଣମାନଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ, ଗାର୍ଲସ ଆପଣଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ 262,638, ସେଥିରେ 215,367 ପାସ୍ କରିଛନ୍ତି। ଏବଂ ଗାର୍ଲସ ମାନଙ୍କର ରେଜଲ୍ଟ ହେଉଛି ପରସେଣ୍ଟେଜ୍ ହେଉଛି 81.98% ରେଜଲ୍ଟ ହେଇଛି। ସେହିପରି ଭାବରେ ବଏଜ୍ ପିଲା ପରୀକ୍ଷା ଦେଇଥିଲେ 247,451 ପିଲା ପରୀକ୷ା ଦେଇଥିଲେ। 192,592,501 ଜଣ ପିଲା ପାଇଛନ୍ତି। 77.8% ସେଥିରେ ବଏଜ୍ ପାସ୍ କରିଛନ୍ତି। ଗ୍ରେଡ୍ ୱାନ୍ କଥା ଯଦି ଆପଣ ଦେଖିବେ, ଚଳିତ ଥର ଗ୍ରେଡ୍ ୱାନ୍ରେ 1,279 ଜଣ ପିଲା ଗ୍ରେଡ୍ ୱାନ୍ ପାଇଛନ୍ତି। ବିଗତ ବର୍ଷ ପାଇଥିଲେ 1,180 ଜଣ, ଚଳିତ ବର୍ଷ 1,200 ପାଇଛନ୍ତି। ଅପେକ୍ଷା ଗ୍ରେଡ୍ ୱାନ୍ ଭଲ ରେଜଲ୍ଟ ହେଇଛି। ଯଦି 100% ସ୍କୁଲର ରେଜଲ୍ଟ କଥା ଆପଣ ଦେଖିବେ, ତାହେଲେ ଚଳିତ ବର୍ଷ 678 ସ୍କୁଲରେ 100% ରେଜଲ୍ଟ ହେଇଛି। ବିଗତ ବର୍ଷ ତାହା ଥିଲା 299 ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଚଳିତ ବର୍ଷ 608 ସ୍କୁଲରେ 100% ସମଗ୍ର ଯଦି ଆପଣମାନେ ଦେଖିବେ, ତାହେଲେ ଚଳିତ ବର୍ଷର ନିଶ୍ଚିନ୍ତ ଭାବରେ ରେଜଲ୍ଟ ସବୁ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜିଂ ଥିଲା ବେଳେ ମଧ୍ୟ ପିଲାମାନେ ଏଥିରେ ଭଲ ଫଳ କରିଛନ୍ତି। ସେ ପିଲାମାନଙ୍କୁ ମୁଁ ଶୁଭେଚ୍ଛା। ନୀଲ ହେଇଛି 31 ସ୍କୁଲରେ ନୀଲ ରେଜଲ୍ଟ ହେଇଛି। ଗଲାଥର 42 ସ୍କୁଲରେ ନୀଲ ରେଜଲ୍ଟ ଥିଲା, ଏଥର 30 ସ୍କୁଲରେ ରେଜଲ୍ଟ ନୀଲ ହେଇଛି। ନିଆଯିବ ଯେତେବେଳେ ନିଶ୍ଚିନ୍ତ ଭାବରେ, ଆଜି ତ ରେଜଲ୍ଟ ବାହାରିଲା, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ମୁଁ ଗଲାଥର କହିଥିଲି ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ରେଜଲ୍ଟ ନୀଲ ହେଇଛି ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ମୁଁ ଯିବି ବୋଲି। ଆପଣମାନେ ଜାଣିଛନ୍ତି ବର୍ଷ ତମାମ ନିଶ୍ଚିନ୍ତ ଭାବରେ ସେଇଥିଲି, ସେ ସରି ଯାଇଥିଲି, ଯେଉଁଥିପାଇଁ ଆଜି ଫଳ ମିଳିଛି। ଗଲା ବର୍ଷ 82 ସ୍କୁଲରେ ନୀଲ ରେଜଲ୍ଟ ଥିଲା ବେଳେ ଚଳିତ ଥର ମାତ୍ର 31 ସ୍କୁଲରେ ନୀଲ ରେଜଲ୍ଟ ଅଛି। ଏବଂ ନିଶ୍ଚିନ୍ତ ଭାବରେ ତାକୁ ରେଜଲ୍ଟ ତ୍ରୁଟି ଅଛି ବୋଲି ମୁଁ ଭାବିଛୁ। ଯାହା ଯାହା ମାନେ ଯେଉଁ ରିଲିଜ୍ ହେଇଛି, ସେମାନଙ୍କର କଣ୍ଟ୍ରୋଲର ଯେଉଁ କଥାଟା କହିଛନ୍ତି କିପରି ଭାବରେ ଗୋଟେ ମାସ ସମୟ ଦିଆଯାଇଛି। ଚଳିତ ଥର ପାଇଁ ପ୍ରଥମ ଥର କଥା ହେଇଛି ଯେଉଁ ମାର୍କ ଟାବୁଲେସନ୍ ପେପର୍ସ ଆଜି ଦିନର ଶେଷ ସମୟ ଭିତରକୁ ତାକୁ ମଧ୍ୟ ୱେବସାଇଟ୍ରେ ଦିଆହେଇଯିବ। ଅର୍ଥାତ୍ କ'ଣ କ'ଣ ରହିଛି ରେସନ୍, କେଉଁ ପେପର୍ କଥା ଅଛି, ସମସ୍ତ କଥା ଚଳିତ ଥର ଗୋଟେ ନୂଆ କଥା କରାଯାଇଛି, ତାକୁ ମଧ୍ୟ ଦିଆଯିବ। ଯେଉଁଥିରେ ତାଙ୍କ ପିଲାମାନଙ୍କର କ'ଣ କ'ଣ ସମସ୍ୟା ଅଛି ପିଲାମାନଙ୍କୁ ମଧ୍ୟ ସମୟ ଦିଆଯାଇଛି, ଅଗଷ୍ଟ 6 ତାରିଖରୁ ଗୋଟେ ମାସ ପର୍ଯ୍ୟନ୍ତ। ଯାହା ଆପଣମାନଙ୍କୁ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣଙ୍କର କାମ କଣ୍ଟ୍ରୋଲର ଯେଉଁଟା କହିଛନ୍ତି ତାହା ପାଇଯିବେ। ଥ୍ୟାଙ୍କ ୟୁ।